ଏହି ବିଷୟରେ ଆପଣମାନଙ୍କୁ କହିବା ଆଗରୁ ମୁଁ ଗୋଟିଏ ଜିନିଷ ସୂଚିତ କରିବାକୁ ଚାହିଁବି ଯେ ଏ ଯେଉଁ ପାଞ୍ଚ ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠାଇଥିଲେ 49 ଥର ସରକାର ଫୋନ୍ କରିଛନ୍ତି ଆପଣ କେମିତି ଅଛନ୍ତି କୋଉଠି ଅଛନ୍ତି ସେ ଏହି ଜିନିଷ ଜାଣିବା ପାଇଁ ତାଙ୍କୁ ପରାମର୍ଶ ଦେବା ପାଇଁ କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠାଇଛନ୍ତି ଏଟା ହେଉଛି କାହିଁକି ଏଟା ଭୟରୁ ହେଉଛି ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା କିନ୍ତୁ ମଣିଷ ହିସାବରେ ଆମର ଏହି ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି ଭୟକୁ ଯେତେ ଡରିବା ସିଏ ଆମକୁ ସେତିକି ଡରେଇବ ପୁଣି ଥରେ କହେ ଭୟକୁ ଯେତିକି ଡରିବା ସିଏ ଆମକୁ ସେତିକି ଡରେଇବ କହିବାର ତାତ୍ପର୍ଯ୍ୟ ହେଲା ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି ଦମ୍ଭର ସହ ଆଗେଇ ଆସନ୍ତୁ ପରିବାର ପଡ଼ୋଶୀଙ୍କଠାରୁ ଲୁଚାନ୍ତୁ ନାହିଁ କହନ୍ତୁ ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି ଏବଂ ଆପଣ ଯଦି ଆଗେଇ ଆସିବେ ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ ଆପଣଙ୍କ ପରିବାର ସମାଜ ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ ତେଣୁ ଡରନ୍ତୁ ନାହିଁ ନିର୍ଭୀକ ଭାବରେ କହନ୍ତୁ ନିର୍ଭୀକ ଭାବରେ ଯୋଗାଯୋଗ ସ୍ଥାପନ କରନ୍ତୁ ମୁଁ ଆପଣଙ୍କୁ କହିଦିଏ ବ୍ୟକ୍ତିଗତ ହିସାବରେ ମୁଁ ଆପଣମାନଙ୍କ ଆଗରେ ଶପଥ ନେଉଛି ଯଦି ମୋତେ ଭଗବାନ ନ କରନ୍ତୁ କରୋନା ହୁଏ ମୁଁ ସେହି ମୁହୂର୍ତ୍ତରେ ଆପଣମାନଙ୍କୁ ଅବଗତ କରିବି ମୁଁ ଡରି ନାହିଁ ଆପଣ ମଧ୍ୟ ଡରନ୍ତୁ ନାହିଁ।